ଓଡ଼ିଶାର ଦୀର୍ଘତମ ବ୍ୟାରେଜର ନାମ କ'ଣ? ଏହାର ଉତ୍ତର ହେଉଛି ମହାନଦୀ ବ୍ୟାରେଜ। ଏହା କଟକଠାରେ 1984 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆମ ଓଡ଼ିଶାର ଦୀର୍ଘତମ ରେଳ ପୋଲର ନାମ କ'ଣ? ଏହାର ଉତ୍ତର ହେଉଛି ମହାନଦୀ ରେଳ ପୋଲ ଏବଂ ଏହା କଟକଠାରେ ଅବସ୍ଥିତ ଅଟେ। ଆମ ଓଡ଼ିଶାର ଦୀର୍ଘତମ ନଦୀ ପୋଲର ନାମ କ'ଣ? ଓଡ଼ିଶାର ଦୀର୍ଘତମ ନଦୀ ପୋଲର ନାମ ହେଉଛି କାଠଯୋଡ଼ି ଏବଂ ଏହା ନେତାଜୀ ସୁଭାଷ ବୋଷଙ୍କ ନାମରେ ମଧ୍ୟ ପରିଚିତ। ଏହା କଟକଠାରେ ଅବସ୍ଥିତ। ଏହା 2.88 କିଲୋମିଟର ଅଟେ। ଆମ ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଆମ ଓଡ଼ିଶାର ଦୀର୍ଘତମ ନଦୀ ପୋଲର ନାମ ହେଉଛି ହୀରାକୁଦ ନଦୀବନ୍ଧ ଏବଂ ଏହା ସମ୍ବଲପୁରଠାରେ ଅବସ୍ଥିତ ଅଟେ। ଆମ ଓଡ଼ିଶାର ଦୀର୍ଘତମ ବସ୍ ସଡ଼କ ପଥର ନାମ କ'ଣ? ଓଡ଼ିଶାର ଦୀର୍ଘତମ ବସ୍ ସଡ଼କ ପଥ ହେଉଛି କଟକରୁ ଜୟପୁର। ଆମ ଓଡ଼ିଶାର ଦୀର୍ଘତମ ଯୁଦ୍ଧର ନାମ କ'ଣ? ଆମ ଓଡ଼ିଶାର ଦୀର୍ଘତମ ଯୁଦ୍ଧର ନାମ ହେଉଛି କଳିଙ୍ଗ ଯୁଦ୍ଧ। ଓଡ଼ିଶାର ଦୀର୍ଘତମ ବିଦ୍ୟୁତ୍ ଲାଇନ୍ର ନାମ କ'ଣ? ଓଡ଼ିଶାର ଦୀର୍ଘତମ ବିଦ୍ୟୁତ୍ ଲାଇନ୍ ହେଉଛି ତାଳଚେରରୁ ବାଲିମେଳା। ଆମ ଓଡ଼ିଶାର ଦୀର୍ଘତମ ନଦୀଗଣ୍ଡର ନାମ କ'ଣ? ଆମ ଓଡ଼ିଶାର ଦୀର୍ଘତମ ଗଭୀର ନଦୀଗଣ୍ଡର ନାମ ହେଉଛି ମହାନଦୀ ସାତକୋଶିଆ ଗଣ୍ଡ ଏବଂ ଏହା ଟିକରପଡ଼ାଠାରେ ଅବସ୍ଥିତ ଅଟେ। ଆମ ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗର ନାମ କ'ଣ? ଆମ ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗର ନାମ ହେଉଛି ମାଲିଗୁଡ଼ା ଏବଂ ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଟେ। ଆମ ଓଡ଼ିଶାର ଜାତୀୟ ରାଜପଥର ନାମ କ'ଣ? ଏହାର ଉତ୍ତର ହେଉଛି 16 ନମ୍ବର ଜାତୀୟ ରାଜପଥ। ଏହା କଲିକତା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଅଟେ। ଆମ ଓଡ଼ିଶାର ଦୀର୍ଘତମ ରେଳ ପ୍ଲାଟଫର୍ମର ନାମ କ'ଣ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଆମ ଓଡ଼ିଶାର ଦୀର୍ଘତମ କୋଠାର ନାମ କ'ଣ? ଏହାର ଉତ୍ତର ହେଉଛି ସଚିବାଳୟ କୋଠା, ଯାହାକି ଆମ ଓଡ଼ିଶାର ଦୀର୍ଘତମ କୋଠା ଭାବରେ ପରିଚିତ। ଆମ ଓଡ଼ିଶାର ଦୀର୍ଘତମ ପାର୍କର ନାମ କ'ଣ? ଏହାର ଉତ୍ତର ହେଉଛି ଏକାମ୍ର କାନନ, ଯାହାକି ଆମ ଓଡ଼ିଶାର ଦୀର୍ଘତମ ପାର୍କ ଭାବେ ପରିଚିତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।